କାଲି ଆମ ଘରକୁ ମୋ ସାଙ୍ଗ ସାଗରିକା ଆସିଥିଲା ତା ଭାଇ ବାହାଘର କାର୍ଡ ଦବାକୁ। ସେ ରିଲୁକୁ ଦେଖି କହିଲା, ଭାଇ, ସିଲା ଅଛି କି? ଭାଇଟାକୁ ଶୁଣୁ ଶୁଣୁ ରିଲୁ କିଛି ନ କହି ରାଗ ତମ ତମ ହେଇ ସେଠୁ ପଳେଇଗଲା। କିଛି ସମୟ ପରେ ସେ ଘରକୁ ଆସିଲା, ହେଲେ ମୋ ସହିତ ଜମାରୁ କଥା ହେଲାନି। ନିଜ କାମ ନିଜେ କରିବାକୁ ଲାଗିଲା। ପାଣି ନିଜେ ଆଣିକି ପିଇଲା, ଡ୍ରେସ୍ ନିଜେ ଆଇରନ୍ କଲା, ଏମିତିକି ଚାହା ବି ନିଜେ ବନେଇକି ପିଇଲା। ଯେତେବେଳେ ଭୋକ ହେଲା, କାହାକୁ କିଛି ନ କହି ଆଟିଚ୍ୟୁଡ୍ ସହିତ ଫ୍ରିଜ୍ ଖୋଲି ବ୍ରେଡ୍ ପ୍ୟାକେଟରୁ ଷ୍ଟାଇଲରେ ଚାରିଟା ବ୍ରେଡ୍ ବାହାର କରି ସେଥିରେ ବେସନ ଗୋଳେଇ ଛାଣିଦେଲା। ହେଲେ ଗ୍ରୀନ୍ ଚଟନି ବନେଇବା ତ ତାକୁ ଆସୁନି। କଣ କରିବ? ଆତ୍ମସମ୍ମାନର କଥା, ମୋ ସହିତ ବି କଥା ହଉନି। ହଠାତ୍ ଦେଖିଲା କିଚେନର ଗୋଟେ ସେଲ୍ଫରେ ଗ୍ରୀନ୍ ଚଟନି ରଖା ହେଇଛି। ଦେଖିକି ଭାରି ଖୁସି ହେଇଗଲା। ମୋ ଆଗରେ ମତେ ଦେଖେଇ ଦେଖେଇ ସେ ବ୍ରେଡ୍ ଚପ୍ ସହିତ ଗ୍ରୀନ୍ ଚଟନି ଲଗେଇ ସବୁ ଖାଇଦେଲା। ହେଲେ ଯେତେବେଳେ ମୁଁ କିଚେନକୁ ଗଲି ମୋ ମେହେନ୍ଦି ଗିନା ଆଣିବା ପାଇଁ, ଦେଖିଲା ବେଳକୁ ସେଥିରେ ମେହେନ୍ଦି ଜମା ନାହିଁ। ମୁଣ୍ଡରେ ହାତ ଦେଲି। ଭାବିଲି, କଣ ମେହେନ୍ଦିଟା ବି ଗ୍ରୀନ୍ ଚଟନି ହେଇପାରେ? Oh no.